ଏଇଟା ହେଉଛି ୟୁକେର ମଞ୍ଚେଷ୍ଟର। ମୁଁ ଟିକେ ପାର୍କ ବୁଲିବାକୁ ଆସିଛି। ଏଇଟା ହେଉଛି ଦେଖନ୍ତୁ ପାର୍କଟା। ମୁଁ ଟିକେ ପାର୍କ ବୁଲିବାକୁ ଆସିଛି। ମୁଁ ଲାଷ୍ଟ ଶନିବାର ଦିନ ଆସିଲି। ପ୍ରବଳ ଶୀତ ଥିଲା। ଆଜି କିନ୍ତୁ ପାଗଟି ମେଘୁଆ କରିଛି ଆଉ ପ୍ରାୟ ଶୀତ କମିଯାଇଛି। ତେଣୁ ମୁଁ ଖାଲି ଦେହରେ ବୁଲୁଛି। ପାର୍କର ଆଉ ଟିକେ ଦେଖାଇ ଦେଉଛି ପାର୍କଟା କେମିତି ହେଇଛି। ଏଇଟା ମୋ ଘରଠୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ପାର୍କଟା ଅଛି। ଏବେ ସମୟ ହେଇଛି 7ଟା ଅଧେ, ମାନେ ଆମ ଇଣ୍ଡିଆ ଟାଇମ୍ରେ ଏବେ ହେଇଛି ରାତି 12:30 ଅଧେ। ପାଖାପାଖି 4.5 ଘଣ୍ଟାର ଡିଷ୍ଟାନ୍ସ ରହୁଛି ଟାଇମ୍ ଜୋନ୍ଟା। କେତେ ସୁନ୍ଦର ହେଇଛି ପାର୍କଟା, ବହୁତ ଶାନ୍ତି ଲାଗୁଛି। ତ ଏଇଟା ହେଉଛି ମନମାଉଥ ପାର୍କ। ତ ଆମ ଘର ପାଖରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ମ୍ୟୁଜିୟମ୍। ଆଉ ଗୋଟେ ଦିନ ସ୍ପେଶାଲ୍ ମ୍ୟୁଜିୟମ୍ ଭିତରକୁ ଯିବି ଟୁର୍ କରିବାକୁ। ଆଉ ସେତେବେଳକୁ ଆପଣଙ୍କୁ ଦେଖେଇବି।